ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଗତ କିଛି ଦିନ ହେଲା ଟିଟଲାଗଡ଼ରେ, ଓଡ଼ିଶାର ଟିଟଲାଗଡ଼ର ବିଧାୟକ ଯିଏକି ନବୀନ ଜୈନ, ସେ ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ରହିଥିଲା ପବିତ୍ର ରାମ ନବମୀ ଜୟନ୍ତୀ ଅବସରରେ ଯେଉଁ ଯୁବ ଛାତ୍ରମାନେ ଯେଉଁ ନଗର ପରିକ୍ରମା କରୁଥିଲେ, ସେହି ସମୟରେ ଜଣେ ପିଏସ୍ଓଙ୍କ ହାତରୁ ବନ୍ଧୁକ ନେଇ ବ୍ଲାଙ୍କ ଫାୟାରିଂ କରିବା ଏକ ପ୍ରକାର କେଉଁ ପ୍ରକାର ନିୟମ, ଯାହା ରାଜ୍ୟ ରାଜନୀତିକୁ ଅତି ଚକିତ କରିଛି, ଅତି ନିର୍ମମ ଭାବେ ରାଜନୈତିକ ସମ୍ମାନକୁ ହତ୍ୟା କରିଛି, ଯାହା ସମ୍ମାନର କଥା ଉଠିଥାଏ। କେଉଁଠି ନା କେଉଁଠି ଏକ ସାଧାରଣ ମନ ମଣିଷମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯେହେତୁ ଗୋଟିଏ ଜଣ ଟିଟଲାଗଡ଼ର ବିଧାୟକ ନବୀନ ଜୈନ, ସେ କିପରି, କିଏ ଅନୁମତି ଦେଲା, କାହିଁକି ଦେଲା ଅନୁମତି, ସେ ଅନୁମତି କାହିଁକି ସେ ବ୍ଲାଙ୍କ ଫାୟାର କଲେ, ବନ୍ଧୁକ କେଉଁଠୁ ଆଣିଲେ, କିପରି ଆଣିଲେ, ତାଙ୍କୁ କିଏ ଏଇ ପାୱାର ଦେଇଥିଲା, ବର୍ତ୍ତମାନ ସୁଦ୍ଧା ଏକ ବିଷୟର ଆଲୋଚନାର କେନ୍ଦ୍ରବର୍ତ୍ତୀ ପାଲଟିଛି। ଯାହା ନବୀନ ଜୈନଙ୍କ ହାତରୁ ବନ୍ଧୁକ ଫୁଟିବା, ଗୁଳି ଫୁଟିବା କଥା, କେବେ ଭାରତୀୟ ଜନତା ପାର୍ଟିର ନବୀନ ଜୈନ ଗିରଫ ହେବେ? କେବେ ନବୀନ ଜୈନଙ୍କୁ ଗିରଫ କରାଯାଉଛି? ସେ କାହିଁକି ରାମନବମୀ ଅବସରରେ ସେ କାହିଁକି ବ୍ଲାଙ୍କ ଫାୟାର କଲେ? କାହିଁକି ଲୋକମାନଙ୍କୁ ଏକ ବାହାଦୁରୀପଣ ଦେଖାଇଲେ? ସେଇ ବର୍ତ୍ତମାନ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଆଉ ଖୋଜି ଦେଖିବା ଲୋକମାନଙ୍କୁ, ଜଣେ ଜନପ୍ରତିନିଧି ହିସାବରେ ସେ କେମିତି ଏକ ପ୍ରକାରର ବ୍ଲାଙ୍କ ଫାୟାର କରୁଛନ୍ତି, ଲୋକମାନଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରୁଛନ୍ତି, ଲୋକମାନଙ୍କୁ ଏକ ପ୍ରକାର ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଲୋକ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଥାଏ, ଲୋକମାନଙ୍କର ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥାଏ। ଜଣେ ଜନପ୍ରତିନିଧି ହୋଇ ସେ କିଭଳି ଭାବେ ଲୋକମାନଙ୍କୁ ଏକ ପ୍ରକାର ଭୟଭୀତ କରିବା, ଯାହାଦ୍ୱାରା ଅତ୍ୟୁକ୍ତି ହେବନି, ଭୟଭୀତ କରୁଛନ୍ତି। ବାହାଦୁରୀପଣ ନୁହେଁ। ବାହାଦୁରୀପଣ ହେଉଛି ଯେହେତୁ ଆମେ ଜନ ଲୋକମାନେ ଆମକୁ ବାଛିଛନ୍ତି, ଲୋକମାନଙ୍କର କାମ କରିବା ଆମର ଦାୟିତ୍ୱ। କିନ୍ତୁ ପିଏସ୍ଓଙ୍କ ହାତରୁ ଗନ୍ ନେଇ ବ୍ଲାଙ୍କ ଫାୟାର କରିବା କେତେ ଦୂର ଠିକ୍, ସାଧାରଣ ଜନତା ଆଲୋଚନା କରିବେ, ସାଧାରଣ ଲୋକ କହିବେ, ସାଧାରଣ ଚର୍ଚ୍ଚା ହେଉଥାଏ, ଚା ଖଟିରେ ଚର୍ଚ୍ଚା ହେଉଥାଏ, ସମାଜରେ ଚର୍ଚ୍ଚା ହେଉଥାଏ। ରାଜ୍ୟ ରାଜନୀତିକ ଏକ ପ୍ରକାର ହଲଚଲ କରିଦେଇଛି ନବୀନ ଜୈନଙ୍କର ଏକ ପ୍ରକାର ଦୃଷ୍ଟିର ଯେଉଁ ଭାବନା ରହିଛି, ଯେଉଁ ଏକ ରାମ ନବମୀ ପବିତ୍ର ଦିନ ଅବସରରେ ସେ କାହିଁକି ବ୍ଲାଙ୍କ ଫାୟାର କଲେ? କାହିଁକି? ବାହାଦୁରୀପଣ ନୁହେଁ ତ? ଏକ ପ୍ରକାର ରାଜ୍ୟ ରାଜନୀତିକୁ ଚକିତ କରୁଥିବା ପ୍ରଶ୍ନଟିଏ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଥାଏ, ଯାହା ନବୀନ ଜୈନ କରିଛନ୍ତି। କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ ମାନ୍ୟବର ବିଧାୟକକୁ ଗିରଫ କରିବାରେ ଅସଫଳ ହୋଇଛି। କାହିଁକି ନା ସେ ଜଣେ ପ୍ରତିନିଧି। ସାଧାରଣ ଲୋକ ଯଦି ହୋଇଥାନ୍ତା, ସାଧାରଣ ଲୋକଙ୍କ ହାତରେ ଯଦି ବନ୍ଧୁକଟିଏ ଥାନ୍ତା, ତାହେଲେ ସାଧାରଣ ଲୋକଙ୍କୁ ସେଇ ଜାଗାରୁ, ସେଇ ସ୍ଥାନରୁ ହିଁ ସେ ନବୀନ ଜୈନକୁ ସେମାନେ ଗିରଫ କରିଥାନ୍ତେ। କିନ୍ତୁ ଏକ ପ୍ରକାର ରାଜନୈତିକ ଚକ୍ରାନ୍ତ ଭିତରେ ସେ ବର୍ତ୍ତମାନର ବାହାଦୁରୀପଣ ଦେଖାଇ ସେ ବର୍ତ୍ତମାନ ଗିରଫ ହୋଇନାହାନ୍ତି। ବର୍ତ୍ତମାନ କେବେ ସୁଦ୍ଧା ଗିରଫ ହେଉଛନ୍ତି ନବୀନ ଜୈନ? କେବେ ସୁଦ୍ଧା ନବୀନ ଜୈନକୁ ରାଜ୍ୟ ସରକାର ସେ ହାତ ଗଡ଼ି ପକାଉଛନ୍ତି, ବିଧାୟକ ପଦରୁ ଇସ୍ତଫା ଦଉଛନ୍ତି? କେବେ ସାଧାରଣ ଲୋକ କେବେ ପ୍ରଶ୍ନବାଚୀ ସୃଷ୍ଟି କରିବେ? ବର୍ତ୍ତମାନର ସୂଚନା, ବର୍ତ୍ତମାନର ଯାହା ଆସି ଖବର ଆସି ପହଞ୍ଚି, ଏକ ପ୍ରକାର ଏଫଆଇଆର ହୋଇଛି। ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହୋଇଥିଲା। ସେଇ ଅଞ୍ଚଳରେ ବାହାଦୁରୀପଣ ଦେଖାଇ ରାମନବମୀ, ପବିତ୍ର ରାମନବମୀ ଅବସରରେ ସେ ଏକ ବ୍ଲାଙ୍କ ଫାୟାର କାହିଁକି କରୁଛନ୍ତି? କ'ଣ ପାଇଁ କଲେ? କାହିଁକି କଲେ? କିଏ ତାଙ୍କୁ ଏତିକି ପ୍ରୋତ୍ସାହିତ କଲା କି ପିଏସ୍ଓ କିପରି ଦେଲେ? ପିଏସ୍ଓ ନିଲମ୍ବନ ହେଇଗଲେ ସତ, କିନ୍ତୁ ମାନ୍ୟବର ବିଧାୟକ ନିଲମ୍ବନ ହେଲେ ନାହିଁ। କାହିଁକି? ରାଜ୍ୟ ରାଜନୀତି, ରାଜ୍ୟ ରାଜନୀତିର ଚଞ୍ଚଳ ଭିତରେ ନବୀନ ଜୈନ ଏକ ପ୍ରକାର ବାହାଦୁରୀପଣ ମାରି ଦେଇଛନ୍ତି। ପିଏସ୍ଓ ଦୋଷ କ'ଣ? ଯେହେତୁ ସେ ଉସ୍କେଇଥିବେ କିମ୍ବା ପିଏସ୍ଓକୁ କିଏ କହିଥିବେ ମାନ୍ୟବର ବିଧାୟକ ଗନ୍ ଧରି ବୁଲିବେ, ବାହାଦୁରୀପଣ ଦେଖାଇବେ। ଟିଟଲାଗଡ଼ର ଏମଲ ଜଣେ ଆଦିବାସୀ ଅଧ୍ୟୁଷିତ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ବର୍ଡର ମଧ୍ୟ ହୋଇଥାଇପାରେ, ଛତିଶଗଡ଼ ସେ ପାଖାପାଖି ଅଞ୍ଚଳ ହୋଇଥାଇପାରେ। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି କରିଥିବା ନବୀନ ଜୈନ ବର୍ତ୍ତମାନ କେବେ ସୁଦ୍ଧା ଗିରଫ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ରାଜନୈତିକ ଚଞ୍ଚଳ ଭିତରୁ ସୁନୀଲଙ୍କ ରିପୋର୍ଟ ନିଶ୍ଚିତ।